ଆମେ କିପରି ଜାଣିବା ଆମ ଶରୀରରେ କ୍ୟାଲସିୟମ୍ କମିର ସଂକେତ ଏବଂ ଏହିପରି କ୍ୟାଲସିୟମ୍ ଅଭାବକୁ କିପରି ଦୂର କରାଯାଇପାରିବ? ଯଦି ଆପଣଙ୍କର ହାଡ଼ର ଦୁର୍ବଳତା, କେଶ ଝଡ଼ିବା, ଦାନ୍ତର ଦୁର୍ବଳତା, ମାଂସପେଶୀ ଏବଂ ଗଣ୍ଠିରେ ଯନ୍ତ୍ରଣା, ନଖର ଦୁର୍ବଳତା, ଥକ୍କା ଓ ଦୁର୍ବଳତା, ଶୋଇବାରେ ଅସୁବିଧା ଥାଏ, ତେବେ ଆପଣଙ୍କର କ୍ୟାଲସିୟମ୍ରେ କମି ଥାଏ। ତେବେ ଏହିପରି କ୍ୟାଲସିୟମ୍ର ଅଭାବକୁ ଦୂର କରାଯାଇପାରିବ କିପରି? ଦୁଗ୍ଧଜାତ ଦ୍ରବ୍ୟ, କ୍ଷୀର, ପନିର, ଦହି ଏବଂ ପନିପରିବା, ଭେଣ୍ଡି, କୋବି, ଧନିଆ, ବନ୍ଧାକୋବି ଏବଂ ସବୁଜ ପତ୍ରଯୁକ୍ତ ପନିପରିବା ଆମେ ଖାଇବା ଏବଂ ଡ୍ରାଇ ଫ୍ରୁଟ୍, ଶୁଖିଲା ଅଙ୍ଗୁର, କିସମିସ, ବାଦାମ, ପିସ୍ତା, ଅଖରୋଟ, ତରଭୁଜ ମଞ୍ଜି, କଖାରୁ ମଞ୍ଜି, ଫଳ କମଳା, ଡିମ୍ବିରି, ସପୁରୀ, କଦଳୀ, ଖଜୁରୀ ଇତ୍ୟାଦି ଫଳ ଖାଇବା ଉଚିତ। ଏହା ସହିତ ପର୍ଯ୍ୟାପ୍ତ ପରିମାଣରେ ସୂର୍ଯ୍ୟ କିରଣ ଗ୍ରହଣ କରାଯିବ।